ଆଜି ମୁଁ ଭୋଗରାଇ ବ୍ଲକ ଅନ୍ତର୍ଗତ ଏଇଟା ବାଟ ଗ୍ରାମରେ ଅଛି। ରାସ୍ତାରେ ଯିବା ସମୟରେ ଏକ ସୁନ୍ଦର ଦୃଶ୍ୟଟେ ଦେଖିଲି। ସତରେ ଆମ ପ୍ରକୃତି କେତେ ସୁନ୍ଦର ଓ କେତେ ମନୋହର। ଦିନକୁ ଦିନ ଏଇ ବାଇ ଚଢ଼େଇ ବସା ପ୍ରାୟତଃ ଲୁପ୍ତ ପ୍ରାୟ, କିନ୍ତୁ ଏଇଠି ଏକ ଦେଖ ତାଳ ଗଛରେ କେତେ ସୁନ୍ଦର ଭାବରେ ବାଇ ଚଢ଼େଇ ମାନେ ତାଙ୍କର ସୁନ୍ଦର ବସା କରି ସେମାନେ ତାଙ୍କ ଛୋଟ କୁଡ଼ିଆ ଭିତରେ ଅଛନ୍ତି। ସତରେ ପ୍ରକୃତରେ ଏମାନଙ୍କୁ ବଞ୍ଚିବା ପାଇଁ ଦେବା ଦରକାର। ଏ ସୃଷ୍ଟି କେବଳ ମଣିଷର ନୁହେଁ, ଏ ସୃଷ୍ଟି ସମସ୍ତଙ୍କର, ଏବଂ ତାଙ୍କୁ ବି ବଞ୍ଚିବାର ରାହା ଦେବା ଦରକାର, ତାଙ୍କ ପାଇଁ କିଛି କରିବା ଦରକାର। ଏଇଭଳି ଭାବରେ ତାଳ ଗଛକୁ ଯେଉଁଭଳି କଟାଯାଉଛି ତାକୁ ନିଶ୍ଚିତ ଭାବରେ ରକ୍ଷା କରିବା ଦରକାର। ଏ ମାଟି କେବଳ ଆମ ପାଇଁ ନୁହେଁ, ଏ ପୃଥିବୀ କେବଳ ମଣିଷମାନଙ୍କ ପାଇଁ ନୁହେଁ, ଏ ପୃଥିବୀ ସମସ୍ତ ଜୀବଜନ୍ତୁମାନଙ୍କ ପାଇଁ। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ଷା ପାଗ, ହୁଏତ ଭିଡ଼ିଓ ଠିକ୍ସେ ଆସୁନି, କେତେ ସୁନ୍ଦର ଭାବରେ ତାଙ୍କର ସେଇ ଛୋଟ ଘର ଭିତରେ ସେମାନେ ଅଛନ୍ତି। ବାଃ, ସତରେ ଏ ସୃଷ୍ଟି ବହୁତ ମହାନ।